ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବିଳମ୍ବ ଯେଉଁ ହେଉଛି ଏଇଥିରେ, ତ ଫାଶୀରେ ଆମେ କହିବା କେଉଁଠି ନା କେଉଁଠି ପୁରା ସିଷ୍ଟମରେ ଭୁଲ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ତିନିଟା ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ତାପରେ ମୁଁ ଆପଣଙ୍କୁ କହିବି ପଲିଟିକାଲ ସିଷ୍ଟମ୍ ଅଫ୍ ଇଣ୍ଡିଆ, ଦେନ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଟପିକ୍ ଟିକେ ଡିଫିକଲ୍ଟ ହେଲେ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ କ୍ଲିଅରଲି ବୁଝାଇବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ତ ଭାରତର ଯେଉଁ ସମ୍ବିଧାନ ଅଛି ତାହା ସହିତ ଆମର ଫାଶୀ ସହିତ କ'ଣ ଲିଙ୍କ୍ ଅଛି। ଦେଖନ୍ତୁ, କନଷ୍ଟିଚ୍ୟୁସନ୍ ଇଣ୍ଡିଆ ଇନ୍ ଦ ସେନ୍ସ ଆମେ ସୁପ୍ରିମକୋର୍ଟ ସବୁଠୁ ଉପରେ ରଖୁଛେ। ସୁପ୍ରିମକୋର୍ଟ ଚାହିଁଲେ ଯେକୌଣସି ଜିନିଷରେ ଡିସିସନ୍ ଦେଇପାରେ, ଯଦି ସୁପ୍ରିମକୋର୍ଟ ଡିସିସନ୍ ନ ଦିଏ ତାହେଲେ ବାକି ଆଉ କୌଣସି ଅର୍ଗାନାଇଜେସନ୍ ତା ଉପରେ ଡିସିସନ୍ ଦେଇପାରିବ ନାହିଁ, କାହିଁକିନା ସବୁଠୁ ଟପ୍ରେ ସେ ରହିଛି। ତେଣୁ ଯେଉଁ ବର୍ତ୍ତମାନ ଏଇ ଫାଶୀ କଥାରେ ରହିଛି, ସୁପ୍ରିମକୋର୍ଟ ତା'ର ଅଲରେଡ଼ି ଯାହା ବି କ୍ୟୁରେଟିଭ୍ ବଗେରା ବଗେରା ଅଛି, ସେ ସବୁ ଜିନିଷ ଅଲରେଡ଼ି ଦେଇସାରିଲାଣି, ତା ହାତରେ ଆଉ କୌଣସି ନାହିଁ। ତେଣୁ ସେଇଠି ଆମେ କହିବା ସେ କେଉଁଠି ପ୍ରକାର ତା ହାତରେ କିଛି କଥା ନାହିଁ କି ଲେଟ୍ କରିବାରେ କି ଗଡ଼େଇବାରେ। ଓକେ, ସେକେଣ୍ଡ, ଏଇଟା ପଲିଟିକାଲ ସିଷ୍ଟମ, ମୁଁ ଏଣ୍ଡରେ ଡିସ୍କସନ୍ କରେ। ଫାର୍ଷ୍ଟ ଆପଣ କହୁଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଓକେ, ତାପରେ ଆପଣଙ୍କର କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ଭାରତର ସମ୍ବିଧାନ ଆଉ ସୁପ୍ରିମକୋର୍ଟ, ଏ ଦୁଇଟା ରହିଗଲା। ଓକେ, ତାପରେ ଆପଣଙ୍କର ରହିଛି କ'ଣ ନା ପଲିଟିକାଲ ସିଷ୍ଟମ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ପଲିଟିକାଲ ସିଷ୍ଟମ୍ ଅଫ୍ ଇଣ୍ଡିଆରେ ସବୁଠୁ ବଡ଼ ଜିନିଷ, ମନେକର ଏଇ ଫାଶୀକୁ ନେଇକି ବହୁତ ପ୍ରକାର ଯେଉଁ କଳ୍ପନା ଜଳ୍ପନା କରାଯାଉଛି, କିମ୍ବା ଦିଲ୍ଲୀରେ ଯେଉଁ 8 ତାରିଖ ଆମେ କହିବା ଆସେମ୍ବଲି ଇଲେକ୍ସନ୍ ଥିଲା, ସେ ଇଲେକ୍ସନ୍ ପୂର୍ବରୁ ବିଭିନ୍ନ ପ୍ରକାର ଆପଣଙ୍କୁ ଶୁଣିବାକୁ ମିଳୁଥିଲା କି କେଉଁଠି ନା କେଉଁଠି ସବୁ ପ୍ରକାର ପରଫେକ୍ଟ ୱେରେ ଚାଲିଛି। ତ କେଉଁଠି ନା କେଉଁଠି ଯେଉଁ ଫାଷ୍ଟ ଡେଟ୍ ଅଛି, 7 ଡେଜ୍, ସେ 7 ଡେଜ୍ ପରେ ନିଶ୍ଚିତ ସମସ୍ତଙ୍କୁ ଟାଇମ୍ ମିଳିଯିବ କି ନୂଆ ଡେଟ୍ ଇସ୍ୟୁ ହୋଇଯିବ। ବଟ୍ ତାପରେ କେଉଁଠି ନା କେଉଁଠି ଏକ୍ଜାକ୍ଟଲି ପୁଣି ସେମିତି ସିଚୁଏସନ୍ ଆସିଗଲା, ପୁଣି ଡେଟ୍ ଗଡ଼ି ଚାଲିଛି। ଏଇଠି ଯେଉଁ ତାଙ୍କ ମାଆ ଦୋଷ ଦେବାକୁ ଦେଉଛନ୍ତି, ମୁଁ ଯେଉଁ ଲେଖିଛି ଥମ୍ନେଲ୍ ଲେଖି, ଧରା ପଡ଼ିଲା ସେ ବିଳମ୍ବ କରାଉଥିବା ଲୋକ, ସିଏ ଏଇ ଜିନିଷ କହିବା ପାଇଁ ଯାଉଛନ୍ତି ମେନ୍ ଯେଉଁ ଭୁଲ୍ ରହୁଛି ଆକ୍ଚୁଆଲି ପଲିଟିକାଲ ପାର୍ଟି ଅଫ୍ ଇଣ୍ଡିଆ। ଆମେ ଏଇଠି ଦୋଷ ଦେଇପାରିବା, ଦିଲ୍ଲୀରେ ଅଛନ୍ତି ଆମ୍ ଆଦମୀ ପାର୍ଟି, ଆଉ ପୁରା ସେଣ୍ଟର୍ରେ ଅଛନ୍ତି NDA, ନ୍ୟାସନାଲ୍ ଡିଫେନ୍ସ NDA, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଯେଉଁଟାକି BJP ଆମେ ସରକାର କହିପାରିବା। ତ ସେ କେଉଁଠି ନା କେଉଁଠି ସେ ମୋଦି ସରକାର ଆଉ କେଜରିୱାଲ ସରକାର ଏ ଦୁଇ ଜଣ ଯାକୁ ଏଇଥିରେ ଲେଟ୍ ହେବାର ଦୋଷ ଦେଉଛନ୍ତି। ଯଥେଷ୍ଟ ଭରସା ଅଛି କନଷ୍ଟିଚ୍ୟୁସନ୍ ଉପରେ, ଭାରତୀୟ ସମ୍ବିଧାନ ଉପରେ ତାଙ୍କ ମାଆଙ୍କର, ନିଶ୍ଚିତ ତାଙ୍କୁ କେଉଁଠି ନା କେଉଁଠି ନ୍ୟାୟ ମିଳିବା ପାଇଁ ସେ ଚେଷ୍ଟା କରୁଛନ୍ତି। ବଟ୍ କେଉଁଠି ନା କେଉଁଠି ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି, ପଲିଟିକାଲ ପାର୍ଟି ପାଇଁ ଯେତେବେଳେ ରାଜନୀତି ଇଲେକ୍ସନ୍ ପୂର୍ବରୁ ସେତେବେଳେ ସେମାନେ ଯେଉଁ ରୂପରେ ସିରିୟସ୍ ଥିଲେ, ଏବେ ବିଲକୁଲ ସେମିତି ସିରିୟସ୍ ନାହାନ୍ତି। ତେଣୁ ତାଙ୍କ ମାଆ ଗୁହାରି କରୁଛନ୍ତି, ଅଲରେଡ଼ି କାଲିଠୁ ସେ ଦିଲ୍ଲୀ କୋର୍ଟ ଆଗରେ ବସିଯାଇଛନ୍ତି ଅଲରେଡ଼ି ଧାରଣାରେ, କି ତାଙ୍କ କଥା ଯେପର୍ଯ୍ୟନ୍ତ ନ ଶୁଣା ହେବ ସେ ବିଲକୁଲ ସେଇଠି ତାଙ୍କର ଖାଇବା ପିଇବା ବନ୍ଦ କରିଦେବେ, ବାକି ବଡ଼ ଡିସିଜନ୍ ବି ନେଇପାରନ୍ତି। ତେଣୁ ଆମେ ଚେଷ୍ଟା କରିବା ନିଶ୍ଚିତ ପଲିଟିକାଲ ପାର୍ଟି ସେମାନେ ବି ଆଙ୍କ କଥା ଚିନ୍ତା କରନ୍ତୁ, ଭାରତର ଯାହା ବି ସମ୍ବିଧାନ ଅଛି ତାକୁ ନେଇକି କେମିତି ପ୍ରପର ୱେରେ ସଲ୍ୟୁସନ୍ ବାହାର କରିବା ଆମେ ଆଶା କରିବା। ରଖୁଛି, ନମସ୍କାର। ନିଶ୍ଚିତ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରନ୍ତୁ।